ଗୋଟେ ଲୋକର ତିନି ତାଲା ଘର ଅଛି, ସିଏ ସେ ଲିଷ୍ଟରେ ସ୍ଥାନ ପାଉଛି, କିନ୍ତୁ ତା ପାଖରେ ଯେଉଁ ସାଧାରଣ ଲୋକଟେ ଅଛି ପଲା ମାରିକି ରହୁଛି, ତା ଘରୁ ଚନ୍ଦ୍ର ସୂର୍ଯ୍ୟ ଦେଖାଯାଉଛି, ସେ କିନ୍ତୁ ସେ ଲିଷ୍ଟରେ ତା'ର ସ୍ଥାନ ପାଉନାହିଁ। ଦେଖନ୍ତୁ, ଗତକାଲି ପ୍ରଧାନମନ୍ତ୍ରୀ ଆବାସ କେଉଁ କେଉଁ ମାନେ ପାଇବେ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚୀ ପ୍ରକାଶ ପାଇଥିଲା। ସେ ସୂଚୀକୁ ଲକ୍ଷ୍ୟ କଲେ ଜଣାଯାଉଛି ଯେ ଏଥିରେ ବ୍ୟାପକ ଅନିୟମିତତା ହୋଇଛି। ଯେଉଁ ଲୋକଟି ଯେଉଁ ଚାରିଜଣିଆ ଟିମ୍ ଯାଇକି ଘର ଘର ବୁଲିକି ସର୍ଭେ କରିଥିଲେ, କେଉଁ ଲୋକ ଯୋଗ୍ୟ କେଉଁ ଲୋକ ଅଯୋଗ୍ୟ ସେ କଥାକୁ ମଧ୍ୟ ସେ ଏକ ରିପୋର୍ଟ ମାଧ୍ୟମରେ ବ୍ଲକ ପାଖରେ ସବମିଟ୍ କରିଥିଲେ। ସେ ରିପୋର୍ଟ ଅନୁସାରେ ଯିଏ ଯୋଗ୍ୟ ଅଛି ଏଥିରେ ସିଏ ଅଯୋଗ୍ୟ ହୋଇଯାଉଛି, ଏବଂ ସେଥିରେ ଯିଏ ଅଯୋଗ୍ୟ ଅଛି ଏଥିରେ ଫାଇନାଲ ଲିଷ୍ଟରେ ସିଏ ଯୋଗ୍ୟ ହୋଇଯାଉଛି। ତେଣୁ ଏ ପ୍ରକାର ଅନିୟମିତତା, ଏ ପ୍ରକାର କଳାକାରନାମା ବିରୁଦ୍ଧରେ ଆଜି ଆମେ ବିଡିଓଙ୍କୁ ଏ ସମ୍ପର୍କରେ ଅବଗତ କରାଇଥିଲୁ। ଆମ ସହିତ ଧାମନଗର କେତୋଟି ପଞ୍ଚାୟତରେ ଏଭଳି ହେଇଛି? ଧାମନଗର ବ୍ଲକର ସମସ୍ତ ପଞ୍ଚାୟତରେ, 31 ପଞ୍ଚାୟତରେ। ଆମେ ତ NEC କଥା ଏବେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିନାହୁଁ। ଧାମନଗର ବ୍ଲକର 31 ପଞ୍ଚାୟତରେ ଏଭଳି ଅନିୟମିତତା ଦେଖାଯାଉଛି। ଗୋଟେ ଲୋକର ତିନି ତାଲା ଘର ଅଛି, ସିଏ ସେ ଲିଷ୍ଟରେ ସ୍ଥାନ ପାଉଛି, କିନ୍ତୁ ତା ପାଖରେ ଯେଉଁ ସାଧାରଣ ଲୋକଟେ ଅଛି ପଲା ମାରିକି ରହୁଛି, ତା ଘରୁ ଚନ୍ଦ୍ର ସୂର୍ଯ୍ୟ ଦେଖାଯାଉଛି, ସେ କିନ୍ତୁ ସେ ଲିଷ୍ଟରେ ତା'ର ସ୍ଥାନ ପାଉନାହିଁ। ତେଣୁ ମୋର କହିବାର କଥା, କେନ୍ଦ୍ର ସରକାର ତ ବ୍ୟାପକ ପରିମାଣରେ ଅର୍ଥ ଏଥିପ୍ରତି ଦେଉଛନ୍ତି, କିନ୍ତୁ ତାହାକୁ କାର୍ଯ୍ୟାନ୍ୱୟନ କରିବାର ବ୍ୟବସ୍ଥା ଯେଉଁମାନଙ୍କ ପାଖରେ ରହିଲା ସେମାନେ ଠିକ୍ ଭାବରେ କରୁନାହାନ୍ତି। ଏବଂ ଯେଉଁ ଚାରିଜଣିଆ ଟିମ୍କୁ ବି ଆଧାର କରି ସେଥିରେ ତ ଅନେକ ଅନିୟମିତତା ରହିଛି, ତଥାପି ସେହି ଚାରିଜଣିଆ ଟିମ୍ର ତଥ୍ୟ ଆଧାରରେ ମଧ୍ୟ ଏ କଥାକୁ ଫାଇନାଲ ଲିଷ୍ଟ ପ୍ରସ୍ତୁତ କରାଗଲା ନାହିଁ। ଏବଂ କେଉଁ ଆଧାରରେ ଉପର ତଳ କରାଯାଉଛି ଲୋକଙ୍କୁ ସେ କଥାକୁ BDO ମହାଶୟଙ୍କୁ ପଚାରିଲା ବେଳକୁ BDO ମହାଶୟ କହୁଛନ୍ତି, ମୁଁ ଏଥିରେ ଅସହାୟ, ମୁଁ ଏଥିରେ ଅଜ୍ଞ, ଆପଣ ଦୟାକରି ଜିଲ୍ଲା ସହିତ ନହେଲେ ସେକ୍ରେଟେରୀଙ୍କ ସହିତ କଥା ହୁଅନ୍ତୁ। ମୋର କହିବାର କଥା, ସାଧାରଣ ଲୋକଟେ ଏତେବେଳେ ଘର ନ ପାଇକି କେଉଁ ପାଳସାହି ରଇପୁର ଭଳିଆ ପଞ୍ଚାୟତ ସୁଦୂର ଉପାନ୍ତ ଅଞ୍ଚଳରୁ ଆସି ଏଠି ପହଞ୍ଚୁଛି, ତାକୁ କ'ଣ ଆପଣ କହିପାରିବେ ଉତ୍ତର ଦେବା ପାଇଁ ଯେ ତୁ ସେକ୍ରେଟେରୀ ପାଖକୁ ଯା? ଏଇଟା କି ପ୍ରକାର ନ୍ୟାୟ? ଏଗୁଡ଼ା କରିବାରେ କାହାର ହାତ ଥାଏ? ଏଭଳିଆ କହିବାରେ କୁଚକ୍ରୀ ଗୋଷ୍ଠୀଙ୍କ ହାତ ଥାଇପାରେ, ଯିଏ ଅସାଧୁ ଭାବରେ କୌଣସି ଲାଭାନ୍ୱିତ ହୋଇ ଲୋଭାନ୍ୱିତ ହୋଇ ସାଧାରଣ ଲୋକର ସ୍ୱାର୍ଥକୁ ତଳେ ପକାଇ କିଛି ଟଙ୍କାର ମୋହମାୟାରେ ଏ ପ୍ରକାର କୁକାରନାମା କରିଛନ୍ତି।